जय जगन्नाथ साଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଆଜିର ଏ ଭିଡ଼ିଓରେ ମୁଁ ରଖିଛି କି ଆପଣମାନେ ବହୁତ ସାରା କମେଣ୍ଟ କଲେଣି, ଏତେ ଦିନ ସାରା ହେଲାଣି ଭିଡ଼ିଓଟା ଆଣିପାରୁନଥିଲି। ତ ଏବେ ଜଷ୍ଟ ସ୍କୁଲର ଯେଉଁ ଟାଇମ୍ ଏପଟ ସେପଟରେ ଭିଡ଼ିଓଟା ଆଣିବା ପସିବଲ୍ ହେଉନଥିଲା। ମୁଁ ଏବେ ଜଷ୍ଟ ସ୍କୁଲରୁ ଆସିକି ବି ଆପଣମାନଙ୍କ ପାଇଁ ସେ ଟାଇମ୍ ଟେବୁଲ୍ର ଭିଡ଼ିଓଟା ମାନେ କେମିତି ଆପଣମାନଙ୍କର ସମସ୍ତଙ୍କର କୋଶ୍ଚିନ୍ ରହୁଛି କି ଏବେ ଯେଟି ଆସୁଛି, ଏସ୍ଏସ୍ପି ଟିଜିଟି ଆସୁଛି ଆଣ୍ଡ OAVS ଆସୁଛି। ତ ତାର ସିଲାବସ୍ ଟିକେ ଡିଫରେନ୍ସ ସବୁଥିରେ ଟିକେ ଟିକେ ରହିଛି। ତ କେମିତି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବୁ, ପିଓରଲି ଏଇଟା ରହୁଛି ସେଇମାନଙ୍କ ପାଇଁ ଭିଡ଼ିଓ ଯେଉଁମାନେ ଘରେ ରହିକି ପ୍ରିପାରେସନ୍ କରୁଛନ୍ତି, ମାନେ ଗୋଟାଏ ଜିଦ୍ ଧରିଛନ୍ତି ଏଥର ଆମର ଯାହା ବି ହେଇଯାଉ ଗୋଟେ ପୋଷ୍ଟ ଆମର। ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ମୋର ରହିଛି। ଆଉ ହାଉସ୍ ୱାଇଫ୍ମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି କି ଜବ୍ ଯେଉଁମାନେ କରୁଛନ୍ତି କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ ସେମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ସେଇ ରିଲେଟେଡ୍ ଟାଇମ୍ ଟେବୁଲ୍ଟା ଆଣିବି। ଏବେ ଯେଉଁମାନେ ପୁରା ପର୍ଟିକୁଲାର ପ୍ରିପାରେସନ୍ କରୁଛନ୍ତି ଘରେ ରହିକି ଆଉ କେମିତି କେଉଁଠୁ ପଢ଼ିବେ କ'ଣ, ସେଇଟା ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି। ତ ଏବେ ମୁଁ ସେଇ ଭିଡ଼ିଓଟା କରିଛି କି କେମିତି ଟାଇମ୍ ମ୍ୟାନେଜମେଣ୍ଟ କରି କେଉଁ ସବଜେକ୍ଟ କେତେ ଟାଇମ୍ ଲେଖା ପଢ଼ିବେ କ'ଣ ହେବ। ତ ସେଇ ଉପରେ ରଖିଛି ଭିଡ଼ିଓଟା। ଟାଇମ୍ ଟେବୁଲ୍ ପର୍ଟିକୁଲାର ଦୁଇଟା ସ୍ପେଶାଲ୍, ଗୋଟେ ଏସ୍ଏସ୍ପି ଟିଜିଟି ପାଇଁ କରିଛି ଗୋଟେ ଟାଇମ୍ ଟେବୁଲ୍, କେମିତି ଆମର ସଫିସିଏଣ୍ଟ ଟାଇମ୍ ଦେଇକି ଆପଣମାନେ ପଢ଼ିପାରିବେ ଆଉ ସ୍ମାର୍ଟ ଷ୍ଟଡି ସହିତ ହାର୍ଡ଼ୱାର୍କ ବି କରିପାରିବେ। କେଉଁ ସବଜେକ୍ଟ କେତେ ଟାଇମ୍ ନେଇକି ବି ପଢ଼ିଲେ ମାନେ ତା ଭିତରେ ଆପଣମାନେ ମୁଁ ମୋ ଅନୁସାରେ ମ୍ୟାନେଜ୍ କରିଛି ଟାଇମ୍ ଟେବୁଲ୍। ମୁଁ ଯେମିତି ପ୍ରିପାରେସନ୍ କରୁଥିଲି ସେମ୍ ଟୁ ସେମ୍ ମୁଁ ଟିକେ ଏପଟ ସେପଟ ହେଇକି ସେ ଟାଇମ୍ ଟେବୁଲ୍ଟା ଅଛି। ତ ଆପଣମାନେ ସେଇ ଟାଇମ୍ଟାକୁ ଟିକେ ଆପଣଙ୍କ କାମ ଅନୁସାରେ ଆପଣ କେତେ ଟାଇମ୍ ଫ୍ରି ହେଇପାରୁଛନ୍ତି ତା ଅନୁସାରେ ଆପଣ ତାକୁ ଚେଞ୍ଜେସ୍ କରିପାରିବେ। ତ ସେ ଭିଡ଼ିଓଟା ମୁଁ ସେ କ୍ଲିପ୍ଟା ଲଗେଇ ଦେଇଛି, ସେଇ ଯେଉଁଟା ମୁଁ ଟାଇମ୍ ଟେବୁଲ୍ ମ୍ୟାନେଜ୍ କରିଛି। ତ ସେଇଟା ଦେଖିଦେଲେ ଆପଣମାନେ ବୁଝିଯିବେ। 13 ଆୱାର ପ୍ଲସ୍ ଷ୍ଟଡି ପ୍ଲାନ୍ ଯେଉଁ କହିଥିଲେ, ମିକ୍ସ ଯେଉଁମାନେ ସବୁଆଡ଼ୁ ଦେଖୁଛନ୍ତି ପ୍ରିପାରେସନ୍ କରୁଛନ୍ତି, ମିକ୍ସ ହେଇକି ଏଇ ଟାଇମ୍ ଟେବୁଲ୍ଟା ଅଛି। ଯେଉଁମାନେ ତିନିଟାଙ୍କ ଇଏ କରୁଛନ୍ତି, ପ୍ରଥମତଃ ଆମେ ମର୍ଣ୍ଣିଂ 5 AM ଉଠି ଯାଇଗଲେ ଟିକେ ଫ୍ରେଶ୍ ଅପ୍ ହେଇକି 5:20ରୁ 6:30 ପର୍ଯ୍ୟନ୍ତ ଫାଷ୍ଟ ତ ଆମେ କ'ଣ ରିଜନିଂ କରିଗଲେ ମାଇଣ୍ଡଟା ଟିକେ ଆକ୍ଟିଭ୍ ହେଇଯାଏ, ତ ଫ୍ରି ଲାଗେ କରିଦିଏ। ତାପରେ ମ୍ୟାଥ୍ ପ୍ରାକ୍ଟିସ୍ କରିଦେବା, ରିଜନିଂ ପରେ ମ୍ୟାଥ୍ଟା ଟିକେ ଭଲ ହେବ। ତ ମୁଁ ସେ ଟାଇମ୍ଟାକୁ ରଖିଛି 6:30ରୁ 8ଟା ପର୍ଯ୍ୟନ୍ତ। ତାପରେ ଏତେ ସମୟ ବସେଇଲା ବେଳକୁ ଟିକେ ବୋରିଂ ଲାଗି ଆସୁଥିବ, ଯଦି 10 ମିନିଟ୍ ଟିକେ ଏପଟ ସେପଟ ହେଇଯିବେ। ଆଉ ସର୍ଟ ଟାଇମ୍ ପାଇଁ ସେଇଠି ତ ଆଉ କିଛି ଲଙ୍ଗଟା ପଢ଼ି ହେବନି ଯେହେତୁ। ତାପରେ ଖାଇବା ବ୍ରେକଫାଷ୍ଟ କରିବେ, ତ ତାରି ଭିତରେ ଅଳ୍ପ କିଛି ଟାଇମ୍ କରେଣ୍ଟ ଆଫେୟାର୍ ଦେଖିଦେବେ, ମାନେ 8:10ରୁ 8:45 35 ମିନିଟ୍ ଦେଖିଦେଲେ। ତ 8:45ରୁ 10ଟା ଭିତରେ ବ୍ରେକଫାଷ୍ଟ ଆଉ ସମସ୍ତ ନିତ୍ୟ କର୍ମ ଯେଉଁଟା ରହିଲା, ଆମ ଗାଧୁଆ ପାଧୁଆ ହଉ ପୂଜାପୂଜି ହଉ ସେସବୁ କାମ ସାରିକି ଆମେ 10ଟାରୁ 1 ପର୍ଯ୍ୟନ୍ତ ପୁରା ଆମର SST ଯେଉଁ କଣ୍ଟେଣ୍ଟ ପାର୍ଟଟା ରହିଲା ତ ତାକୁ କଭରେଜ୍ କରିଦେବା। ତାକୁ କଭରେଜ୍ କରିସାରିଲା ପରେ ଆମେ 1ରୁ 2ଟା ଲଞ୍ଚ, ତାପରେ ରେଷ୍ଟ ନେଇଗଲେ 2ଟାରୁ 3ଟା ଯେଉଁଟା ଆମେ ମାନେ ପସନ୍ଦ କରନ୍ତି ୟୁଟ୍ୟୁବ୍ କ୍ଲାସେସ୍ କରିବା ପାଇଁ ବା ରେକର୍ଡ଼େଡ଼ ଦେଖିବା ପାଇଁ, ତ ସେଟା ସେ କରିପାରିବେ। 3ଟାରୁ 4:30 ଭିତରେ ଓଡ଼ିଆ, ଆମର ଯେଉଁ ଓଡ଼ିଆଟା ରହିଲା ଗ୍ରାମାର ରହିଲା ତାକୁ ଦେଖିଦେଲେ। 4:30ରୁ 5:30 ଭିତରେ କମ୍ପ୍ୟୁଟର ଦେଖିଦେବେ। 5:30ରୁ 6:30 ଯିଏ ଟ୍ୟୁସନ୍ କରନ୍ତି କି ରେଷ୍ଟ ଟିକେ ନେଇଯିବେ, ଏତେ ସମୟ ବସିଲା ପରେ ଟିକେ ବୋରିଂ ଯାହା ବି ଲାଗିଯିବ, ସ୍ନାକ୍ସ କରିଦେବେ। ତାପରେ 6:30ରୁ 8ଟା ପର୍ଯ୍ୟନ୍ତ ଇଂଲିଶ, 8ଟାରୁ 9:30 ହେଲା ପେଡାଗୋଜି। ତାପରେ ଆମେ 9:30ରୁ 10 ଭିତରେ ଡିନରଟା କରିଦେଇକି ଟୋଟାଲ୍ ହୋଲ୍ ଡେର ଆମେ କ'ଣ ପଢ଼ିଲେ ତାକୁ 10ଟାରୁ 11ଟା ଭିତରେ ରିଭିଜନ୍ ଓଭରଅଲ୍ କରିଦେଲେ। ଏଇଥିରେ କ'ଣ ହେବ ନା ଆପଣ 13 ଆୱାର ପ୍ଲସ୍ ବି ପାଠପଢ଼ା ପଢ଼ିପାଇଲେ। ଆପଣ ଯଦି ଚାହିଁବେ ଆ ଦେହରେ କିଛି ଏପଟ ସେପଟ ଟାଇମ୍ ଚେଞ୍ଜ କରିକି ସବଜେକ୍ଟ କମ୍ବିନେସନ୍ ଚେଞ୍ଜ କରିପାରିବେ। ଆଉ 6 ଆୱାର ସଫିସିଏଣ୍ଟ ଶୋଇପାରିବେ। ତ ହେଲ୍ଥ ବି ଇମ୍ପୋର୍ଟାଣ୍ଟ ନା। ତ ସେମିତି ମୁଁ ଯେଉଁ କହୁଥିଲି SSP TGT ପାଇଁ ଟାଇମ୍ ଟେବୁଲ୍ ସ୍ପେଶାଲ୍ କ'ଣ ପାଇଁ ପର୍ଟିକୁଲାର ମୁଁ ସବଜେକ୍ଟ ବି ଡିଭାଇଡ଼େଡ଼ କରିଦେଇଛି। ଆମ ଯେଉଁ SST କଣ୍ଟେଣ୍ଟ ପାର୍ଟଟା ସେଠି 3 ଆୱାର ଲେଖିଦେଇଥିଲି, ଏଠି ପୁରା ସ୍ପେଶାଲ୍ କରିକି କରିଛି। ସେମିତି ସେମ୍ 5ଟାରୁ ଉଠିଯିବେ, 20 ମିନିଟ୍ ଭିତରେ ଆମ ନିତ୍ୟକ୍ରମ ବା ଯେଉଁ ଫ୍ରେଶ୍ ଅପ୍ ହେଇକି 5:20ରୁ 6:50 ପର୍ଯ୍ୟନ୍ତ ଆମେ ଓଡ଼ିଆଟା ପଢ଼ିଦେଲେ। ଆମେ ଯାହାବି ସମସ୍ତେ ଓଡ଼ିଆରେ ଟିକେ ଭଲ ହୁଏ ବୋଲି ସମସ୍ତେ ଗୋଟେ ଇଣ୍ଟରେଷ୍ଟ ଆସିଗଲେ ତାପରେ
ମାଇଣ୍ଡଟା ଆକ୍ଟିଭ୍ ହେଇଯାଏ, ପଢ଼ିବା ପାଇଁ ଆହୁରି ଭଲ ଲାଗେ। ତ ସେମିତି 6:50ରୁ 8:30 ଭିତରେ ଇଂଲିଶ ଦେଖିଦେଲେ, 8:30ରୁ 9:30 ଭିତରେ ବ୍ରେକଫାଷ୍ଟ ଆଉ ଆମ ନିତ୍ୟକ୍ରମ ଗାଧୁଆ ପାଧୁଆ ସାରି ଦେଇକି 9:30ରୁ 11ଟା ଭିତରେ ହିଷ୍ଟ୍ରି ଦେଖିଦେବେ। 11ଟାରୁ 12ଟା ପଲିଟିରେ ଯାହାର ଯେମିତି ଟାଇମ୍ ଥିବ ସେଇଟା ଟିକେ ଆଡ଼ଜଷ୍ଟ କରିବେ ଆପଣମାନେ। 12ଟାରୁ 1:30 ଭିତରେ ପେଡାଗୋଜି, 1:30ରୁ 2:30 ଏକ୍ସାମ୍, ଲଞ୍ଚ ଆଉ ରେଷ୍ଟ ସେଇ ଟାଇମ୍ଟା କରିଦେବେ। ତାପରେ 2:30ରୁ 5:20 ପର୍ଯ୍ୟନ୍ତ ଆପଣମାନେ ଚାହିଁବେ, ମାନେ ଏତେ ସବୁ ନିଜେ ସେଲ୍ଫ ଷ୍ଟଡ଼ି କରି ବୋରିଂ ଲାଗିଯାଇଥିବ ତ ମିକ୍ସ ୟୁଟ୍ୟୁବ୍ର କ୍ଲାସେସ୍ ଦେଖିପାରିବେ। ଯଦି ଆପଣଙ୍କର କୋଉଠି ପ୍ରାକ୍ଟିସ୍ କରିବାର ଅଛି MCQ ହେରିକା, ତ ତାକୁ ବି ମଧ୍ୟ ଲାଇଭ୍ କ୍ଲାସେସ୍ ସବୁ କରିପାରିବେ। 5ଟାରୁ 6:30 ଭିତରେ ଟିକେ ରେଷ୍ଟ କି ଇଭିନିଂ ସ୍ନାକ୍ସ ନେଇଗଲେ, କି ମାନେ ଟ୍ୟୁସନ୍ ହେରିକା କରିଥିବେ ସେଗୁଡ଼ା ବି ସରିଗଲା। 6:30ରୁ 8ଟା ଭିତରେ ଜୋଗ୍ରାଫି ଦେଖିବେ। 8ଟାରୁ 9ଟା ଇକୋନୋମିକ୍ସ। 9:30ରୁ 11ଟା ଭିତରେ ରହିଯାଉଛି ଆପଣ ମିକ୍ସ କ୍ଲାସ୍ କରିପାରିବେ କିମ୍ବା ରିଭିଜନ୍ ତା ଭିତରେ କରିଦେବେ। ଆଉ 9ରୁ 9:30 ଭିତରେ ଆପଣଙ୍କର ଡିନରଟା କମ୍ପ୍ଲିଟ୍ କରିଦେବେ। ଆଉ ଏଥିରେ କ'ଣ, ଏଇ ଷ୍ଟଡ଼ିରେ କ'ଣ ପ୍ଲାନ୍ ରହିଛି ନା 14 ଆୱାର୍ସ ସଫିସିଏଣ୍ଟ ପାଠ ପଢ଼ିଲେ, ତାଠୁ ବି ଯିଏ ଅଧିକ ପଢ଼ିପାରିବ ସିଏ ବି ତାର ସାଙ୍ଗ ସବଜେକ୍ଟ ୱାଇଜ୍ ବଢ଼େଇ ପାରିବେ। ଆଉ 6 ଆୱାର୍ସ ସ୍ଲିପ୍ ବି ମଧ୍ୟ ହେଲା, ଦେହ ବି କିଛି ଖରାପ ହେବାର ନାହିଁ। ତ ଆପଣମାନଙ୍କୁ ମୋର ଏଇ ଯେଉଁ ଟାଇମ୍ ଟେବୁଲ୍ଟା ମୁଁ କରିଛି, ବନେଇଛି ଆପଣମାନଙ୍କ ପାଇଁ, କେମିତି ଲାଗିଲା ସେଇଟା ଜଣେଇବେ। ତା ଭିତରେ ଆପଣଙ୍କ ଅନୁସାରେ, ଆପଣଙ୍କ ସୁଇଟେବୁଲ୍ ଟାଇମ୍ ଅନୁସାରେ ଆପଣ ସବଜେକ୍ଟ ଚେଞ୍ଜ କରିକି ନିଜେ ପଢ଼ିପାରିବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଭୁଲିବେନି, ରଖିଦେଉଛନ୍ତି ନା କ'ଣ, କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କେଉଁ ବି ରିଲେଟେଡ଼୍ରେ ଆପଣଙ୍କୁ ଭିଡ଼ିଓ ଦରକାର ଅଛି। ଆଉ ମୁଁ ସେଇ ଅନୁସାରେ ଆପଣଙ୍କର ଡାଉଟ୍ ସବୁ କ୍ଲିୟର୍ କରିବି। ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ଚାହିଁବି, ଯେମିତି ମୁଁ ମୋର ସକ୍ସେସ୍ ପାଇପାରିଛି ଆପଣମାନେ ବି। ଆଉ ଯେଉଁ ଫାଷ୍ଟରୁ କହିଥିଲି ନା, ଏଇଟା କେବଳ ଯେଉଁମାନେ ଘରେ ରହିକି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ବି। ଆଉ ତା ମାନେ ନୁହଁ ଯେ ଯେଉଁମାନେ ଜବ୍ କରୁଛନ୍ତି, ପାର୍ଟ ଟାଇମ୍ ପାଇଁ କେଉଁଠି ବି ଏନ୍ଗେଜ୍ ଅଛନ୍ତି ସେମାନେ କରିପାରିବେନି, ସେମାନେ ବି କରିପାରିବେ। ତାଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିକି ପଢ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ସିଏ ଯଦି ଚାହିଁବେ କରି ପାରିବେ, କିଛି ଇମ୍ପସିବୁଲ୍ ନାହିଁ। ଯଦି ଆମେ ଗୋଟେ ଜିଦ୍ ଧରିଦେବା ନା, ତ ସବୁ କାମ ପସିବୁଲ୍ ହେଇପାରିବ। ରହିଲି, ଆଉ ଥରେ ଜୟ ଜଗନ୍ନାଥ।